ଏଗ୍ରିକଲଚର ଗ୍ରୋ କରିବ ସେଇ ବେସିକ୍ରେ ଏଇଟା ଆମର କରାଯାଇଛି। ଏଇଟା ହେଉଛି ଗୋଟେ ଘରଟେ, ଏଥିରେ ଆମର ଗୋଟେ ମୋଟର ସିଷ୍ଟମ ବି କରାଯାଇଛି। ଅଳ୍ପ ଅଳ୍ପ ୱାଟରରେ ଫାଷ୍ଟ ଆମର ସେଇ ଟ୍ୟାଙ୍କଟା ଦ୍ୱାରା ୱାଟର ଆସିବା ଦ୍ୱାରା ସର୍କୁଲେସନରେ ଏହାର ରୁଟ୍ ଅନୁସାରେ ଅଳ୍ପ କିଛି ପାଣିରେ ବି ଗଛ ହେଇପାରିବ। ଆଜିକାଲିକା କଲଚରରେ ଆପଣ ଦେଖିପାରୁଥିବେ କି ଅଧିକ ମାଟି କ୍ଷୟ ହେବାରେ ଲାଗିଛି। ବେଶୀ କିଛି ଆମର ରାସାୟନିକ ଖର୍ଚ୍ଚ ନ କରି ଅଳ୍ପ ବିଦ୍ୟାରେ ବି ଆମର ଏଇଟା ହେଇପାରିବ। ପ୍ରାକୃତିକ ସମ୍ପଦକୁ ନେଇକି ଆମର ସବୁକିଛି ହେଇପାରିବ। ଏଥିରେ କମ୍ ଜଳରେ ଅଧିକ ସଞ୍ଚୟ କରିବ ଏବଂ ବର୍ଷ ସାରା ଏଥିରେ ମଧ୍ୟ ଚାଷ ହୋଇପାରିବ। ଅକ୍ସିଜେନ ସପ୍ଲାଏଡ୍ ଅକ୍ସିଜେନ ସପ୍ଲାଏଡ୍ ହେଇପାରୁଛି।